ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜେପି ନଗର ମଣ୍ଡଳର ସଭାପତି ଦିବଂଗତ ସତ୍ୟନାରାୟଣ ସେନାପତିଙ୍କ ଶନିବାର ସନ୍ଧ୍ୟାରେ ବାଲୁଗାଁସ୍ଥିତ ବଣିକ ସଂଘ ସଭାଗୃହଠାରେ ତାଙ୍କର ଦ୍ୱାଦଶ ପାଳନ କରାଯାଇଥିଲା। ସେ ଚଳିତ ସେପ୍ଟେମ୍ବର ମାସ 15 ତାରିଖରେ ତାଙ୍କର ଅକାଳରେ ବିୟୋଗ ଘଟିଥିଲା। ଉକ୍ତ ଦ୍ୱାଦଶ ଦିବସରେ ଏକ ସ୍ମୃତି ସଭା ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବିଜେପି ଯୁବନେତା ଦୁଷ୍ମନ୍ତ ହରିଚନ୍ଦନ, ଖୋର୍ଦ୍ଧା ଯୁବନେତା ବିଶ୍ୱରଞ୍ଜନ ବର୍ଜେନା ଓ ଉମା ମହେଶ୍ୱର ବଣିକ ସଂଘର ସଭାପତି ରବିନାରାୟଣ ନାୟକ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ଦୁଷ୍ମନ୍ତ ହରିଚନ୍ଦନ 2 ମିନିଟ୍ ପାଇଁ ନିରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପୂର୍ବତନ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ଯୋଗଦେଇ ସତ୍ୟନାରାୟଣ ସେନାପତିଙ୍କର ଗୁଣଗାନ କରିଥିଲେ। ତାଙ୍କର ବନ୍ଧୁ ଓ ପ୍ରିୟଜନ ସତ୍ୟନାରାୟଣ ସେନାପତିଙ୍କର ଗୁଣଗାନ କରିବା ସହ ସେ କିପରି ପରୋପକାରୀ ଯୁବ ସଂଗଠକ ଯୁବ ରାଜନେତା ଥିଲେ ସେ ବିଷୟରେ ଆଲୋଚନା କରିଥିଲେ। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।